ପୁଣି ବିବାଦରେ ଗାନ୍ଧୀ ପରିବାର। ଗାନ୍ଧୀ ଫାଉଣ୍ଡେସନକୁ ଚୀନରୁ ଆସିଛି ଟଙ୍କା, ସେଥିପାଇଁ ଚୀନ ପ୍ରତି ନରମ କି ରାହୁଲ? ଦସ୍ତାବିଜ ଦେଖାଇ କଂଗ୍ରେସକୁ ଘେରିଲା ବିଜେପି। ଗାନ୍ଧୀ ଫାଉଣ୍ଡେସନକୁ ଚୀନର ଫଣ୍ଡିଂ, ଯାହାକୁ ନେଇ ବର୍ଷିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଦାବି, ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଫଣ୍ଡିଂ କରିଛି ଚୀନ। ଲଦାଖରେ ସୀମାକୁ ନେଇ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚୀନଠାରୁ କେମିତି ଟଙ୍କା ଗ୍ରହଣ କଲା କଂଗ୍ରେସ, ଏନେଇ ପ୍ରଶ୍ନ କରିଛନ୍ତି ରବିଶଙ୍କର। ଏଥିପାଇଁ କଂଗ୍ରେସର ସ୍ପଷ୍ଟୀକରଣ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2008 ମେ କଂଗ୍ରେସ ପାର୍ଟି ନେ ଏକ ଏମ୍ଓୟୁ କିଆ ଚାଇନିଜ କମ୍ୟୁନିଷ୍ଟ ପାର୍ଟି କେ ସାଥ, ଜିସ୍କେ ସାଇନିଂ ମେ ରାହୁଲ ଗାନ୍ଧୀ ସ୍ୱୟଂ ସାଇନ କର ରହେ ହେଁ, ଚାଇନା କି କମ୍ୟୁନିଷ୍ଟ ପାର୍ଟି କେ ପ୍ରତିନିଧି କେ ସାଥ, ଓ ପିଛେ ସୋନିଆ ଜୀ ଖଡ଼ି ହେଁ, ଓର ଅଭି ୱହାଁ କେ ରାଷ୍ଟ୍ରପତି ପ୍ରେସିଡେଣ୍ଟ ଶି ବି ଖଡ଼େ ହେଁ, ଜୋ ଉନକେ ଜନରଲ ସେକ୍ରେଟରୀ ଥେ। ଅଭି ତକ କଂଗ୍ରେସ ପାର୍ଟି ନେ ୟେ ନହିଁ ବତାୟା କି ପାର୍ଟି ଟୁ ପାର୍ଟି ୟେ ରିଶ୍ତା କ୍ୟୋଁ ବନା। ଦ କଂଗ୍ରେସ ପାର୍ଟି ହାଜ ୟେଟ୍ ନଟ ଏକ୍ସପ୍ଲେନ୍ଡ ୱାଟ ୱାଜ ଦ କମ୍ପେଲିଂ ନିଡ୍ ଟୁ ହାଭ ଏ ପାର୍ଟି ଟୁ ପାର୍ଟି ରିଲେସନ୍ସିପ୍ ଆଣ୍ଡ ଦାଟ୍ ଟୁ ୱିଥ୍ ଚାଇନା। କଂଗ୍ରେସ କାର୍ଯ୍ୟକାଳରେ କେମିତି ଚୀନ ସେନାର ଅନୁପ୍ରବେଶ ବଢ଼ିଛି, ସେ ନେଇ କଂଗ୍ରେସ ନେତାଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେପି। ନିୟମ ଅନୁସାରେ ସରକାରଙ୍କ ବିନା ଅନୁମତିରେ କୌଣସି ରାଜନୈତିକ ଦଳ ବିଦେଶରୁ ଅନୁଦାନ ଗ୍ରହଣ କରିପାରିବ ନାହିଁ, ତେଣୁ କଂଗ୍ରେସ ଚୀନଠାରୁ ଅନୁଦାନ ଗ୍ରହଣ କଲାବେଳେ ସରକାରଙ୍କ ଅନୁମତି ନେଇଥିଲା କି ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ପାର୍ଟି ବତାଏ କି ଅପନେ ସମୟ ମେ ଉନ୍ହୋନେ 10 ସାଲ କେ ମନମୋହନ ସିଂହ କେ ଶାସନ କାଲ ମେ ଔର କିତନେ ଦୁନିଆ କି ପଲିଟିକାଲ ପାର୍ଟି କେ ସାଥ ଇସ୍ ତରହ କା ଏମ୍ଓୟୁ କିଆ ଥା। ଦ କଂଗ୍ରେସ ପାର୍ଟି ମଷ୍ଟ ଏକ୍ସପ୍ଲେନ ଆଜ ଟୁ ୱିଥ୍ ହାଉ ମେନି ଅଦର ପଲିଟିକାଲ ପାର୍ଟିଜ ଅଫ ମେଜର ଡେମୋକ୍ରେସିଜ ଅଫ ଦ କଣ୍ଟ୍ରିଜ ଡିଡ୍ ଦେ ଏକ୍ଜିକ୍ୟୁଟ ଏନି ଏମ୍ଓୟୁ। ୟୁପିଏ 1 ସରକାରରେ 2005-06 ମସିହାର ଏହି ତଥ୍ୟ କହୁଛି, ରାଜୀବ ଗାନ୍ଧୀ ଫାଉଣ୍ଡେସନ ଚୀନଠାରୁ ଡୋନେସନ ନେଇଥିଲା। ଚୀନ ଦୂତାବାସ ଏହି ଡୋନେସନ ଦେଇଥିବା ତଥ୍ୟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏମିତି କ'ଣ ଦରକାର ପଡ଼ିଲା ଯେ ଚୀନଠାରୁ ଡୋନେସନ ନେବାକୁ ପଡ଼ିଲା ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ? ଏଥିରେ ଅନେକ ଶିଳ୍ପପତି ଓ ପିଏସ୍ୟୁଙ୍କ ନାଁ ରହିଛି। କ'ଣ ଏହା ଯଥେଷ୍ଟ ହେଲାନି ଯେ କଂଗ୍ରେସକୁ ଚୀନ ଦୂତାବାସ ନିକଟରୁ ବି ଟଙ୍କା ନେବାକୁ ପଡ଼ିଲା? କଂଗ୍ରେସ ପକ୍ଷରୁ ଏହା ସୁଚିନ୍ତିତ ରଣନୀତି ନୁହେଁ କି? ରାଜୀବ ଗାନ୍ଧୀ ଫାଉଣ୍ଡେସନ ଚୀନଠାରୁ ଟଙ୍କା ନେଉଥିବା ବେଳେ କଂଗ୍ରେସ ପାର୍ଟି ଫେୟାର ଟ୍ରେଡ୍ କଥା କହିବା କେତେ ଦୂର ଯଥାର୍ଥ, ତାକୁ ନେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜୀବ ଗାନ୍ଧୀ ଫାଉଣ୍ଡେସନ ଚେୟାରପର୍ସନ ଅଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଯେଉଁଥିରେ ସଦସ୍ୟ ରହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ୍, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।